ଗୋବିନ୍ଦପୁର ହରପ୍ରିୟା ମେଡିସିନ ଷ୍ଟୋର ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୋବିନ୍ଦପୁର ବଜାରରେ ହରପ୍ରିୟା ମେଡିସିନ ଷ୍ଟୋର ଅବସ୍ଥିତ। ପ୍ରୋପାଇଟର ଆଲୋକ ମହାନ୍ତି ମାନବ ସେବା ହିଁ ଈଶ୍ୱରଙ୍କ ସେବାକୁ ପାଥେୟ କରି କୋଭିଡ ମହାମାରୀରେ ଲୋକମାନଙ୍କୁ ହଜାରରୁ ଉର୍ଦ୍ଧ୍ୱ ମାସ୍କ ଓ ସାନିଟାଇଜର ବଣ୍ଟନ କରିସାରିଲେଣି। ଗୋବିନ୍ଦପୁର ପଞ୍ଚାୟତ ୱାର୍ଡ ନମ୍ବର 2 ଓ 3ରେ ଅଧିକ କୋଭିଡ ପଜିଟିଭ ଚିହ୍ନଟ ପରେ ଘରେ ଘରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସହିତ ସଚେତନତା ବାର୍ତ୍ତା ଦେଇଥିଲେ। ଦଳିତ ଓ ହରିଜନ ସାହିରେ ଘରେ ଘରେ ମଧ୍ୟ ସଚେତନତା କରିବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ସମାଜର ସମସ୍ତ ସ୍ୱାବଲମ୍ବୀ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ଶ୍ରୀ ଆଲୋକ କୁମାର ମହାନ୍ତି, ହରପ୍ରିୟା ମେଡିକାଲ ଷ୍ଟୋର, ପ୍ରୋପ୍ରାଇଟର ହରପ୍ରିୟା ମେଡିକାଲ ଷ୍ଟୋର। ତ ଗୋଟିଏ ଛୋଟ ମେଡିସିନ ଷ୍ଟୋର ଆପଣ ଗୋବିନ୍ଦପୁର ବଜାରରେ କରିଛନ୍ତି, ଏଇ ସ୍ୱଳ୍ପ ରୋଜଗାର ଭିତରେ ଯେ ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି କରୋନା ମହାମାରୀ ସମୟରେ ବିଭିନ୍ନ ଆମେ ଲକ୍ଷ୍ୟ କରୁଛୁ ଯେଉଁ ବସ୍ତିରେ ହେଇଛି କୋଭିଡ ଆଉ ତାପରେ ଆମର ଯେଉଁ ଅଛି ମାନେ ଆମର ହରିଜନ ବର୍ଗର ସାଧାରଣ ଲୋକ ଗରିବ ଲୋକମାନଙ୍କ ସାହିରେ ପଶି ମାସ୍କ ଆଉ ସାନିଟାଇଜର ବାଣ୍ଟିବା କ'ଣ ଲକ୍ଷ୍ୟ ଆପଣଙ୍କର? ଆଜ୍ଞା, ଏଇଟା ତ କିଛି ଲକ୍ଷ୍ୟ ନୁହଁ, ଖାଲି ଗୋଟା କଥା ହେଉଛି ମାନବ ସେବା ହିଁ ମାଧବ ସେବା। ତେଣୁକରି ପ୍ରତ୍ୟେକ ମଣିଷର କିଛି କିଛି କର୍ତ୍ତବ୍ୟ ଅଛି, ତେଣୁକରି ଆମେ ସେ କର୍ତ୍ତବ୍ୟଟା କିଛି ପରିମାଣରେ ଆମ ସକ୍ଷମ ଅନୁସାରେ ପାଳନ କରୁଛୁ ଆଉ କ'ଣ। ଲୋକ ଭଲ ରହିଲେ ଆମେ ଭଲ ରହିବୁ। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ଲକ୍ଷ୍ୟ ଯଦି ଈଶ୍ୱର ଆଶୀର୍ବାଦ କରିବେ ତାହେଲେ ହୁଏତ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ କହିବି, ଯେଉଁମାନେ ସ୍ୱାବଲମ୍ବୀ ଅଛନ୍ତି, ଯେଉଁମାନଙ୍କ ପରିସ୍ଥିତି ଭଲ ଅଛି, ସେମାନେ କିଛି ଲୋକମାନଙ୍କ ସେବା କରିବାକୁ ଆଗେଇ ଆସିବେ, ଯାହାକି କରୋନାକୁ ଆମେ ଦୂରେଇଦେବା। କଟକ ଜିଲ୍ଲା କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।